କେବେ ଭାବିଛନ୍ତି କେମିତି ଗୋଟିଏ ଛୋଟ କେଇ ପଦର ଜପ ଭିତରେ ଗୋଟିଏ ପୂରା ଜୀବନର କାହାଣୀ ଲୁଚି ରହିପାରେ? ଆଜି ଚାଲନ୍ତୁ ଆମେ ସମସ୍ତେ ଶୁଣିଥିବା ଏକ ବହୁତ ଜଣାଶୁଣା ଜପର ଗଭୀରତାକୁ ଟିକେ ଖୋଜିବା। ଆଚ୍ଛା, ତେବେ ଜପଟି ହେଉଛି ଏହିପରି। ଜନ୍ମରେ ରାମ, ମରଣରେ ରାମ, ସୁଖୀ ଡାକେ ରାମ, ଦୁଃଖୀ ଡାକେ ରାମ, ରାମ ନାମ ଚାଲେ ପରମଧାମ, ଜୟ ଶ୍ରୀରାମ। ଶୁଣିବାକୁ ଖୁବ୍ ସରଳ, ନୁହେଁ କି? କିନ୍ତୁ ଏହାର ପ୍ରତ୍ୟେକଟି ଶବ୍ଦ ଭିତରେ ଗୋଟେ ଗୋଟେ ଗଭୀର କଥା ଲୁଚି ରହିଛି। ଆସନ୍ତୁ ଏହାକୁ ଭାଗ ଭାଗ କରି ଦେଖିବା। ତେବେ ପ୍ରଥମେ ଆସୁଛି ଜୀବନ ଆଉ ମୃତ୍ୟୁର କଥା। ଦେଖନ୍ତୁ, ଜପର ଆରମ୍ଭ ହିଁ ଆମକୁ ଜୀବନର ସବୁଠାରୁ ବଡ଼ ଦୁଇଟି ସତ୍ୟ ପାଖକୁ ନେଇଯାଉଛି। ଏଠି ଦେଖନ୍ତୁ, ଗୋଟିଏ ପଟେ ଜନ୍ମରେ ରାମ ଆଉ ଅନ୍ୟପଟେ ମରଣରେ ରାମ। ଏହାର ଅର୍ଥ ବହୁତ ସ୍ପଷ୍ଟ। ଜନ୍ମବେଳେ ରାମ ଆଉ ମୃତ୍ୟୁବେଳେ ବି ରାମ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜୀବନର ଆରମ୍ଭ ଆଉ ଶେଷ ଏହି ଦୁଇଟି ବିପରୀତ ଧ୍ରୁବକୁ ଗୋଟିଏ ସୂତାରେ ବାନ୍ଧି ଦିଆଯାଇଛି। ମାନେ କଥାଟା ହେଉଛି, ଏହି ନାମ କେବଳ କୌଣସି ଗୋଟିଏ ସମୟ ପାଇଁ ନୁହେଁ। ଏହା ଜୀବନର ପ୍ରଥମ ନିଶ୍ୱାସରୁ ଆରମ୍ଭ କରି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସବୁବେଳେ ପାଇଁ ଏକ ସାଥୀ। ଏହା ଏକ ପୂର୍ଣ୍ଣତାର କଥା କହୁଛି। ଆଚ୍ଛା, ଜୀବନ ଆଉ ମୃତ୍ୟୁର ଏହି ବଡ଼ ଚକ୍ର ପରେ ଜପଟି ଆମକୁ ଆହୁରି ଭିତରକୁ ନେଇଯାଉଛି। ଏବେ ଆମେ କଥା ହେବା ଆମ ଭାବନା ବିଷୟରେ, ଆମ ଅନୁଭବ ବିଷୟରେ। ଆଉ ଏଠାରେ ଦେଖନ୍ତୁ, ସୁଖୀ ଡାକେ ରାମ ଆଉ ଦୁଃଖୀ ଡାକେ ରାମ। ଏହାର ଅର୍ଥ କ'ଣ? ଯେତେବେଳେ ଜଣେ ବହୁତ ଖୁସିରେ ଥାଏ ସେତେବେଳେ ବି ସେହି ନାମ ମନକୁ ଆସେ, ଆଉ ଯେତେବେଳେ ଦୁଃଖର ସମୁଦ୍ରରେ ବୁଡ଼ିଥାଏ ସେତେବେଳେ ବି ସେହି ଗୋଟିଏ ସାହାରା ମନେ ପଡ଼େ। ମାନେ ସୁଖ ହେଉ କି ଦୁଃଖ, ସବୁ ପରିସ୍ଥିତିରେ ଏକା କଥା। ତେବେ ଏଥିରୁ କ'ଣ ବୁଝାପଡ଼ୁଛି? ପରିସ୍ଥିତି ଯାହା ବି ହେଉନା କାହିଁକି, ମନର ଅବସ୍ଥା ଭଲ ଥାଉ କି ଖରାପ, ଏହି ନାମ ଗୋଟିଏ ପଥର ଖୁଣ୍ଟ ଭଳି ଯାହା ସବୁବେଳେ ସ୍ଥିର। ଏହା କେବଳ ଖୁସିର ସାଥୀ ନୁହେଁ, ବରଂ କଷ୍ଟ ସମୟର ସବୁଠୁ ବଡ଼ ଆଶ୍ରୟ। ଠିକ୍ ଅଛି, ତେବେ ଆମେ ଜୀବନ, ମୃତ୍ୟୁ, ସୁଖ, ଦୁଃଖ ଏସବୁ ଦେଖିଲେ। ଏବେ ଚାପ୍ଟରର ଯେଉଁ ଅଂଶ ଆସୁଛି ତାହା ଆମକୁ ଗୋଟିଏ ଯାତ୍ରା ଆଉ ତାର ଲକ୍ଷ୍ୟ ବିଷୟରେ କହିବ। କିନ୍ତୁ ସେହି ଯାତ୍ରା ବିଷୟରେ ଜାଣିବା ଆଗରୁ ଏହି ଗୋଟିଏ ଶବ୍ଦକୁ ବୁଝିବା ନିହାତି ଦରକାର, ପରମଧାମ। ଏହାର ସିଧାସଳଖ ଅର୍ଥ ହେଲା ସବୁଠୁ ଶ୍ରେଷ୍ଠ ବା ଅନ୍ତିମ ସ୍ଥାନ, ଆଧ୍ୟାତ୍ମିକ ଯାତ୍ରାର ଶେଷ ଲକ୍ଷ୍ୟ। ଏହାକୁ ଆମେ ମୋକ୍ଷର ସ୍ଥାନ ବୋଲି ମଧ୍ୟ କହିପାରିବା। ରାମ ନାମ ଚାଲେ ପରମଧାମ। ବାଃ, କେତେ ଗଭୀର କଥା! ଏଠି କୁହାଯାଉଛି ଯେ ରାମ ନାମ ହିଁ ସେହି ରାସ୍ତା, ରାମ ନାମ ହିଁ ସେହି ଗାଡ଼ି ଯାହା ଆମକୁ ସେହି ପରମଧାମ ଯାଏ ନେଇଯିବ। ମାନେ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ପଥ ଆଉ କିଛି ନୁହେଁ, ବରଂ ନିଜେ ସେହି ନାମ ହିଁ ପଥ। ଏ ପୂରା ଯାତ୍ରାର ବର୍ଣ୍ଣନା ପରେ ଜନ୍ମ, ମୃତ୍ୟୁ, ସୁଖ, ଦୁଃଖ ଆଉ ତାପରେ ପରମଧାମର ରାସ୍ତା, ଏସବୁ ପରେ ଜପଟି ଶେଷ ହେଉଛି ଗୋଟିଏ ବହୁତ ଶକ୍ତିଶାଳୀ ଘୋଷଣା ସହିତ। ଆଉ ସେଇଟା ହେଉଛି ଜୟ ଶ୍ରୀରାମ। ଏହା କେବଳ ଗୋଟିଏ ନମସ୍କାର ନୁହେଁ, ଏହା ଏକ ବିଜୟର ଧ୍ୱନି, ଏକ ଆନନ୍ଦର ଉଦ୍ଘୋଷଣା। ଏହା ସେହି ପୂରା ଯାତ୍ରାଟାର ସଫଳ ସମାପ୍ତିର ସଂକେତ। ଜନ୍ମରୁ ଆରମ୍ଭ କରି ପରମଧାମରେ ପହଞ୍ଚିବାର ଯେଉଁ ଆନନ୍ଦ, ଏହା ତାର ହିଁ ପ୍ରତିଫଳନ। ତେବେ ଏବେ ଆମେ ବୁଝିପାରୁଥିବା ଯେ କେମିତି ଏହି ଛୋଟିଆ ଜପଟି ଗୋଟେ ପୂରା ଜୀବନର କାହାଣୀ କହିଦେଉଛି। ଜନ୍ମରୁ ଆରମ୍ଭ ଜୀବନର ଉତ୍ଥାନ ପତନ ଦେଇ ଶେଷରେ ଆଧ୍ୟାତ୍ମିକତାର ସର୍ବୋଚ୍ଚ ଶିଖରରେ ପହଞ୍ଚିବା ପର୍ଯ୍ୟନ୍ତ ସବୁକିଛି ଏଇ କେଇ ପଦରେ। ଆଉ ଶେଷରେ ଏହି କଥାଟି ଟିକେ ଭାବିବା ପାଇଁ ରହିଗଲା। ଏମିତି ଗୋଟିଏ ନାମର ଶକ୍ତି ବାସ୍ତବରେ କେତେ ହୋଇପାରେ, ଯାହା ଜୀବନର ଆରମ୍ଭରୁ ଶେଷ ଯାଏ, ସୁଖରୁ ଦୁଃଖ ଯାଏ, ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ଅବସ୍ଥାରେ ଏକ ଅବିଚଳିତ ସାଥୀ ହୋଇ ରହିଥାଏ।